ମୁଁ ବହୁତ କନ୍ସର୍ଣ୍ଣ ଆବାଉଟ୍ ପବ୍ଲିକ୍ ହେଲ୍ଥ। ଆପଣ ବହୁତ ବଢ଼ିଆ କଥା କହିଲେ ସିଏସ୍ସି ଆଉ ପିଏସ୍ସି ଉପରେ। ମୋର ଦୁଇ ତିନିଟା ଛୋଟ, କାରଣ ପ୍ୟାନେଲ ମୁଁ ସମସ୍ତଙ୍କୁ ଶୁଣିଲି। ଡିଏଚ୍ଏସ୍ରେ ମୁଁ କେନ୍ଦ୍ରାପଡ଼ାରୁ ଆସେ। ଡିଏଚ୍ଏସ୍ରେ ଆମେ ଯେତେବେଳେ ରାତି 9ଟା 10ଟା ବେଳେ କୌଣସି ଆକ୍ସିଡେଣ୍ଟ କେସ୍ରେ ପହଞ୍ଚୁ, ନ୍ୟାସନାଲ୍ ହାଇୱେ ପାଖରେ ଥାଇକରି ମଧ୍ୟ ଆକ୍ସିଡେଣ୍ଟ କେସ୍ରେ ଲୋକ ପହଞ୍ଚିଲା ବେଳକୁ ଜଣେ ଏମ୍ବିବିଏସ୍ ଡାକ୍ତର ମାତ୍ର ଡିଏଚ୍ଏସ୍ରେ ଥାନ୍ତି, ଅଧିକାଂଶ ମାନେ ଜଣେ ମ୍ୟାକ୍ସିମମ୍ ଦୁଇ ଜଣ। ଓପିଡି ସମୟ ଅଧିକାଂଶ ପିଏସ୍ସିରେ ବର୍ତ୍ତମାନ ହେଉଛି 4ଟାରୁ 12ଟା, ସକାଳ ବେଳା 4 ଘଣ୍ଟା, ଏ ସରି ଆମ ସରି ସକାଳ 9ଟାରୁ ସକାଳ 8ଟାରୁ 12ଟା 4 ଘଣ୍ଟା, ତାପରେ 3ଟାରୁ 5ଟା ହେଉଛି ଆପଣଙ୍କ ଶୀତ ଦିନେ, ଖରାଦିନେ ହେଉଛି 4ଟାରୁ 6ଟା। ଆମେ ଦେଖୁଛୁ ଅଧିକାଂଶ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ 4ଟାରୁ 6ଟା କୌଣସି ଡାକ୍ତର ରହୁନାହାନ୍ତି, 2 ଘଣ୍ଟା କୌଣସି ଡାକ୍ତର ରହୁନାହାନ୍ତି। ସକାଳ 8ଟାରେ ଯେଉଁ ଓପିଡି ଖୋଲିବା କଥା, ଡାକ୍ତରମାନେ ଆସିକି 9:30 ବେଳେ ପହଞ୍ଚନ୍ତି। ମୁଁ ମଧ୍ୟ ଆମେ ଫେସବୁକ୍ ଲାଇଭ୍ କରିକି ମଧ୍ୟ ଦେଖିଛୁ। ମୋର କହିବା କଥା ହେଉଛି, ଯଦି ଡକ୍ଟରମାନେ 8ଟାରୁ 12ଟା ଆଉ 4ଟାରୁ 6ଟା ଯଦି ନ ରହିପାରୁଛନ୍ତି, ଓପିଡି ସମୟକୁ ଆପଣ ଏକାଥରେ କରିଦିଅନ୍ତୁ, ଦିନ 10ଟାରୁ 4ଟା କରିଦିଅନ୍ତୁ, ମଝିରେ ଗ୍ୟାପ୍ ରଖନ୍ତୁନି, ଯାହାଫଳରେ ଜଣେ ଡକ୍ଟର ଓପିଡି ସମୟ ଯେଉଁ 6 ଘଣ୍ଟା, ସେ 6 ଘଣ୍ଟା ବସିପାରିବ। ବାୟୋମେଟ୍ରିକ୍ଟା ଆପଣ ଟର୍ସିଆରୀ ହେଲ୍ଥ କେୟାର ସେଣ୍ଟର ଯେଉଁ ମେଡିକାଲ କଲେଜକୁ ଆଉ ଡିଏଚ୍ଏସ୍ରେ ସୀମିତ ରଖିଛନ୍ତି, ଦାଟ୍ ହାଜ୍ ଟୁ କମ୍ ଡାଉନ୍ ଟୁ ପିଏସ୍ସି ଆଣ୍ଡ ସିଏସ୍ସି ଲେବୁଲ। ନହେଲେ ବିଲକୁଲ ମୁଁ ମାନେ ଯେଉଁଟା କହୁଛି ପ୍ରାକ୍ଟିକାଲ ତଳସ୍ତରର କଥା କହୁଛି, ପିଏସ୍ସି ଗୁଡ଼ାକରେ ଅଧିକାଂଶ ବିଧାନସଭାରେ ଯେତେବେଳେ ଆମର ବିଧାୟକମାନେ ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାରେ କେତେ ଡାକ୍ତର ଅଛନ୍ତି, ଆମେ ସେତେବେଳେ ଆୟୁର୍ବେଦିକ ଆଉ ଆୟୁଷ ଡକ୍ଟରମାନଙ୍କୁ ଆମେ ମିଶେଇ ଦେଉଛୁ, କିନ୍ତୁ ଏମ୍ବିବିଏସ୍ ଡକ୍ଟର ସବୁ ପିଏସ୍ସିରେ କମ୍ପଲସରି ଜଣେ ରହିବା କଥା ସେଇଟା ନାହାନ୍ତି ଅଧିକାଂଶ ଜାଗାରେ। ମାନେ ଆବାଉଟ 50% ମୋ ଅଞ୍ଚଳ କଥା କହୁଛି, 50% ଲୋକ ମାନେ ଆୟୁଷ ଡକ୍ଟରରେ ପିଏସ୍ସି ଗୁଡ଼ାକ ଚାଲିଛି। ଆଉ ଅର୍ଗସ୍ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଅର୍ଗସ୍ ନ୍ୟୁଜ୍ ଆମଥିଲୁ ମୁଁ ଗୋଟେ ଉଦାହରଣ ଦେଉଛି, ଡେରାବିଶ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 26ଟା ପଞ୍ଚାୟତରେ ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର, ସେଠି ଅଫିସର ଯିଏ ସିଏ ତାଙ୍କର ବୁଲିକି 26ଟା ପଞ୍ଚାୟତରେ ପବ୍ଲିକ୍ ହେଲ୍ଥ ବୁଝୁଛନ୍ତି। 4ଟା ସ୍ପେଶାଲିଷ୍ଟ ଡାକ୍ତର ଅଛି ପଦବୀ, ଖାଲି ପେଡିଆଟ୍ରିକ୍ ଖାଲି, ମେଡିସିନ୍ ଖାଲି, ସର୍ଜରୀ ଖାଲି, 9ଟା ଏମ୍ବିବିଏସ୍ ପୋଷ୍ଟ, ଜଣେ ପରମାନେଣ୍ଟ, 2 ଜଣ କଣ୍ଟ୍ରାକ୍ଚୁଆଲ, 6ଟା ଖାଲି। ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି 4 ଜଣ ସ୍ପେଶାଲିଷ୍ଟ ଆଉ 6ଜଣ ଏମ୍ବିବିଏସ୍ ଡାକ୍ତର ଖାଲି, ସେଠି ଚାଲିବ କେମିତି? ବାଧ୍ୟ ହୋଇକି ସେମାନେ କଟକ ନର୍ସିଂହୋମ୍ ଆସୁଛନ୍ତି ଏବଂ ତା ଦେହରେ ଚିଫ୍ ମେଡିକାଲ ଅଫିସର ବି ତାଙ୍କୁ ପଠାଉଛନ୍ତି, ଯାଉ ସେଠି। ମୋର କହିବା କଥା ହେଉଛି, ଏଇ ଯେଉଁ ହ୍ୟୁମାନ ରିସୋର୍ସ କଥା କହିଲେ, ଆପଣମାନେ ଆଗରୁ ଡାକ୍ତରମାନଙ୍କ ସହିତ ବଣ୍ଡ ସାଇନ୍ ଏଇଠି ଥିଲା ଯେ ଆପଣ 2-3 ବର୍ଷ ଆସି କାମ କରିବେ, ସେଟାକୁ ମଧ୍ୟ ଉଠେଇ ନିଆଗଲା। ତ କହିବା କଥା ହେଉଛି, ଓଡ଼ିଶାରେ ଏଇ ସିଷ୍ଟମଟାକୁ ଅଣାଯିବା ଉଚିତ କି, ଯେଉଁ ଡାକ୍ତରମାନେ ପଢ଼ୁଛନ୍ତି ସରକାରଙ୍କ ପଇସାରେ, ସ୍ଥାନ ଲୋକଙ୍କ ଟିକସ ପଇସାରେ ବର୍ଷକୁ 50,000 ଟଙ୍କା ଦେଇକରି ଏସ୍ସିବି ମେଡିକାଲ କଲେଜ ସରକାରୀ ଡାକ୍ତରଖାନାରେ ପଢ଼ୁଛନ୍ତି, ସେମାନେ ଚାକିରି କଲାବେଳକୁ ଆସିକି ଆମ୍ରିରେ ଚାକିରି କରିବେ, ସମ୍ରେ ଚାକିରି କରିବେ, ବଡ଼ ବଡ଼ କର୍ପୋରେଟରେ ଚାକିରି କରିବେ, ଆଉ ଆମେମାନେ ବାଧ୍ୟ ହେବୁ, ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କୁ କଭରେଜ ମିଳୁନି। ତେଣୁ ଆକୁ ଦୟା କରିକି ଯେଉଁ ପବ୍ଲିକ ହେଲ୍ଥ ଆଉ ପଲିସି ମେକିଂରେ ଆଉ ଇମ୍ପ୍ଲିମେଣ୍ଟେସନ, ସାର୍ ଯିଏ ଆଙ୍କରିଂ କରୁଛନ୍ତି ବହୁତ ବଢ଼ିଆ କଥା କହିଲେ, ମୁଁ ଆଇ ଆପ୍ରିସିଏଟ ଆପଣ ଏଇ କଥାଟାକୁ ଉଠେଇଲେ, କିନ୍ତୁ ପଲିସି ବଢ଼ିଆ ହେଉଛି, କିନ୍ତୁ ହ୍ୱାଇଲ୍ ଏକ୍ଜିକ୍ୟୁଟିଂ ପିଏସ୍ସି ସିଏସ୍ସି ଲେବୁଲରେ ରିଫର୍ମେସନ ଦରକାର, ହ୍ୟୁମାନ ରିସୋର୍ସକୁ ବାଧ୍ୟ କରାଯିବା ଦରକାର। ଯଦି ସେ ଡାକ୍ତରମାନେ କମ୍ ସେ କମ୍ 5-10 ବର୍ଷ ସରକାରୀ ପଇସାରେ ପାଠ ପଢ଼ିବେ 35,000 ଟଙ୍କା ବର୍ଷକୁ ଦେଇକି, କିନ୍ତୁ ଚାକିରି କରିବେ ବଡ଼ ବଡ଼ କର୍ପୋରେଟ ହସ୍ପିଟାଲରେ, ବାଧ୍ୟ କରିବେ ତୁମେ ଯାଇ କର୍ପୋରେଟ ହସ୍ପିଟାଲରେ କାମ କର, ଏଇଟାକୁ ଦୟାକରି ଟିକେ ଧ୍ୟାନ ଦିଅନ୍ତୁ, ଧନ୍ୟବାଦ। ଆଜ୍ଞା, ସେଟା ପ୍ରାୟ ବହୁତ ଥର ଆନାଲିସିସ୍ ହେଇଛି, ପଲିସି ପାରାଲିସିସ୍ ଗୋଟେ ବିରାଟ ବଡ଼ ଇସ୍ୟୁ, ତାକୁ କେମିତି ଟ୍ୟାକେଲ କରିବେ ସେଟା ଗଭର୍ଣ୍ଣମେଣ୍ଟର ରୋଲ୍ ରହୁଛି, ପ୍ରାଇଭେଟ ସେକ୍ଟର ରୋଲ୍ ରହୁଛି, ଦାଟ୍ସ ମେଜର ଇସ୍ୟୁ। ତା ଉପରେ ଚାଲିଛି ବହୁତ କାମ ଏବଂ ତାର ବାଟ କିଛି ଏପର୍ଯ୍ୟନ୍ତ ପାଉନାହାନ୍ତି। ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ପଲିସି କଲା, ଲୋକ କହିଲେ ଯେ ମୁଁ ପେନାଲ୍ଟି ଦେବା ଲାଗି ରାଜି ଅଛି, କେତେ ନେବାର ଅଛି, 1 କୋଟି ନେବାର ଅଛି, ମୁଁ ଦେଇଦେବି, କିନ୍ତୁ ମୋତେ ବାଧ୍ୟ କରନି ଗାଁକୁ ଆସିବା ପାଇଁ। ସେ ଇନ୍ସେଣ୍ଟିଭ ଦେଲେ, କାରଣ ମୋର ଇନ୍ସେଣ୍ଟିଭ ଦରକାର ନାହିଁ, ମୋତେ ସିଟିରେ ରହିବାକୁ ଦିଅ, ମୋ ଫ୍ୟାମିଲି ସହିତ ମୁଁ ଗାଁରେ କାମ କରିବିନି। ସୋ ଗଭର୍ଣ୍ଣମେଣ୍ଟ ଇଜ୍ ଅଲସୋ କନଫ୍ୟୁଜଡ୍ କ'ଣ କରିବ ତା ପାଇଁ ବାଟ। ବର୍ତ୍ତମାନ ଖାଲି ଗୋଟିଏ ବାଟ ତାଙ୍କ ପାଖରେ ଅଛି, ଯେ ଟେକ୍ନୋଲୋଜି, ସେ କହୁଛନ୍ତି ଯେ ଆଟଲିଷ୍ଟ ଏଆଇ ଇମ୍ପ୍ଲିମେଣ୍ଟ କରିକିରି ଯଦି ଲୋକର ଡିଜିଜ୍ଟାକୁ ଆମେ ଅର୍ଲି ଆଇଡେଣ୍ଟିଫିକେସନ କରିପାରିବା, ଯେଉଁଟା ଗୋଟେ ଡାକ୍ତର କରିଥାନ୍ତା, ଆଟଲିଷ୍ଟ ତାକୁ ଆମେ ରେଫର କରିକିରି ଗୋଟେ ସେ ଯେଉଁ ବିଭିନ୍ନ ସ୍କିମ୍ରେ ତାକୁ ଟ୍ରିଟମେଣ୍ଟ କରିକିରି ତାକୁ ବଞ୍ଚେଇ ଦେଇପାରିବା। ସୋ ସେଇଟା ଗୋଟିଏ ହୋପ୍ ଅଛି ଆମ ପାଖରେ ଏବେ। ଫର୍ ହ୍ୟୁମାନ ରିସୋର୍ସେସ୍, ଗୋଟିଏ ଜିନିଷ ମୁଁ ବି ଗୁଡ଼ାଏ ଷ୍ଟେଟ୍ରେ ବୁଲୁଛି, ମୁଁ ଯେତେବେଳେ ଯାଏ ଗୁଜରାତ ବା ଅନ୍ୟ ଷ୍ଟେଟ୍, ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ସ, ବଡ଼ ଇଣ୍ଟରେଷ୍ଟିଂ ଜିନିଷ ମୋତେ ପାଉଛି। ଆମର ଓଡ଼ିଶାରେ ସେତେଟା, ଓକେ ସୋ ଲେଟ୍ ମି କଣ୍ଟେକ୍ସଚୁଆଲାଇଜ୍ ଦାଟ୍, ମାନେ ତାକୁ କହୁଛି ଯେ ଗୋଟେ ହସ୍ପିଟାଲ ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ, ଗଭର୍ଣ୍ଣମେଣ୍ଟ
प्राइवेट चैरिटेबल ए तीनटा हॉस्पिटल रो मिलित उद्यम रे गोटे राज्यर बा गोटे जिल्लार स्वास्थ्य सेवाटा दिया जाए समस्ते भावंती मते गवर्नमेंट सब करदेव आमपाई जो स्टेट गुड़ा सब बहुत बढ़िया चली सब शुणी केरला तमिलनाडु आंध्र प्रदेश कर्णाटका गुजरात जोठ भी भल चली तीनटार मिश्रण बहुत सुंदर भाव में अच्छी अनफर्चुनेटली आम ओडिशा रे मुझे देखा पाऊनि वी डोंट हाव मैंने आम पाखे विशेष प्राइवेट सेक्टर बा प्राइवेट नॉट फॉर प्रॉफिट जो चैरिटेबल हॉस्पिटल गाँ गहली डिस्ट्रिक्ट ना प्राय से गोटे बड़ डेफिशिएंसी मुझे फिल करुँ नहले सेमाने भी आज एते सुंदर स्वास्थ्य सेवा करते मुझे जाकि देखुची डिस्ट्रिक्ट गुड़ा आप आश्चर्य हे गुजरात मुझे एग्जांपल दूची प्रत्येक बिजनेसमैन आप जानते गुजरात हूँ गोटे रिच बिजनेसमैन स्टेट जो गाँव से डायमंड मर्चेंट आसिकी बम्बे तार डायमंड दुकान खोली तार लुगा दुकान खोली तार जहाँ भी कर गाँव में गोटे सुंदर चैरिटेबल हॉस्पिटल बसई प्रत्येक डिस्ट्रिक्ट मुझे गोटे डिस्ट्रिक्ट क्या कहूनी मुझे प्रत्येक डिस्ट्रिक्ट बुली गुजरात बड़ा इंटरेस्टिंग माने गवर्नमेंट हॉस्पिटल भी अच्छी ता संगे चैरिटेबल हॉस्पिटल अच्छी ता संगे प्राइवेट सेक्टर भी अच्छा जो मिश्रणटा बहुत सुंदर भाव में काम करा भी केमती करवा समस्ते बस कि चिंता करवा दरकार जे प्रत्येक जिलार जो रिच एंड माइटी जो मैंने आज अमेरिका था लंडन में था पेरिस था कौटी था भुवनेश्वर से आसिक बड़ बिजनेसमैन बनी गाँवें गोटे सुंदर हॉस्पिटल चैरिटेबल सेक्टर करेंगे तेल आम गोटे गवर्नमेंट उपर डिपेंडेंट हेबानी सदा बड़े तर विभिन्न मेथड अच्छी एड्रेस करने एनिवे एनी अदर क्वेश्चन प्लीज फिल फ्री टू आस्क दि क्वेश्चन टे सर्ट्रे गोटे सेन्टेन्स दि सेन्टेन्स दे बहुत भल हे थैंक यू जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।